ସଇଁତଲା ବ୍ଲକ ନବୀନ ଛକ ନିକଟରେ ଥିବା ଅନଲାଇନ କୋରିୟର ସେଣ୍ଟରରୁ ଚୋରି ହୋଇଥିବା ସାମଗ୍ରୀ ଠାବ କରିପାରି ପୋଲିସ ସଫଳ ହୋଇଛି। ଚୋରି ହୋଇଥିବା ଲ୍ୟାପଟପ ମୋବାଇଲ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହେବା ସହ ଏହି ଘଟଣାର ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସଇଁତଲା ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦେଇଛନ୍ତି ଟିଟିଲାଗଡ ଏସଡିପିଓ ଏସ ଏନ ଶତପଥୀ। ଗତ 28-29-2020 ରାତିରେ ଆମର ନବୀନ ଛକ ଥିବା କୋରିଅର ସେଣ୍ଟରରୁ କିଛି ଭେଲୁଏବଲ୍ସ ଚୋରମାନେ ତାଙ୍କର ଝରକା ଏବଂ ଚାବି ଭାଙ୍ଗିକି ଚୋରି କରିଥିବାର ରିପୋର୍ଟ ଆସିଥିଲା। ସେ ରିପୋର୍ଟକୁ ଆଧାର କରିକି 53/2020 ମକଦ୍ଦମା ରୁଜୁ କଲେ ଏବଂ ଆଇଏସି ବାରିଣୀ ଦାସଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଫର୍ମ କରାଗଲା। କରାହେଇକରି ଚାରିଆଡ଼େ ସବୁ ଦେଖାଗଲା, ଇନ୍ଭେଷ୍ଟିଗେସନ୍ ଆରମ୍ଭ କରାଯାଇଥିଲା। ସେଥିରେ ଚୋରି ହୋଇଥିବା ଜିନିଷ ମଧ୍ୟରେ 2 ଲ୍ୟାପଟପ୍, ମୋବାଇଲ ଫୋନ୍ ଆଉ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହୋଇଥିବାର ରିପୋର୍ଟରେ ମେନ୍ସନ୍ କରାହେବାରୁ ଲୋକାଲ କ୍ରିମିନାଲ କାର୍ଡ଼ ଥାଇପାରନ୍ତି ସେମାନଙ୍କ ଉପରେ ତାଙ୍କୁ ନଜର ଦିଆଯାଇଥିଲା। କିନ୍ତୁ ଚୋରି ହୋଇଥିବା ମୋବାଇଲ ଫୋନ୍ ଚୋରମାନେ ୟୁଜ୍ କରିଲା ପରେ ତା'ର ଲୋକେସନ୍ ଟ୍ରେସ୍ ଆଉଟ୍ କଲା ଜଣାପଡ଼ିଲା ଯେ ସେମାନେ ଅତାବିରା, ବରଗଡ଼ର ଅତାବିରା ଏରିଆରେ ପ୍ରେଜେଣ୍ଟ ଲୋକେସନ୍ ଦେଖାଉଛି। ତା'ପରେ ଗୋଟେ ଟିମ୍ ସେଠିକି ପଠାଗଲା, ପଠାଗଲା ପରେ ତାଙ୍କୁ ଧରାଗଲା ପରେ ସେ ମୋବାଇଲ ଫୋନ୍ ରିକଭରି ହେଲା ଏବଂ ସବ୍ସିକ୍ୱେଣ୍ଟଲି ଯେଉଁ ଯେଉଁ ଟଲେଣ୍ଟ ପ୍ରପର୍ଟି ଯାଇଥିଲା ସେଗୁଡ଼ାକ ତାଙ୍କର ଘରେ ଲୁଚେଇ ରଖିଥିବା ବାହାନରେ ସେମାନେ ତାଙ୍କୁ ରିକଭରି କରାଗଲା ଏବଂ ସେଥିରୁ 2 ମୋବାଇଲ ଆଉ ଏଣ୍ଟାୟର ପ୍ରପର୍ଟି ଷ୍ଟଲେ ସବୁ ରିକଭରି କରାଗଲା। କେତେ ଲୋକଙ୍କୁ ଗିରଫ କରାଯାଇଥିଲେ? ବର୍ତ୍ତମାନ ଆମେ 3 ଲୋକ ଇନଭଲ୍ଭ ଥିବା 3 ଲୋକଙ୍କୁ ବିଭିନ୍ନ ଗାଁର ସେଥିରେ ଅଛନ୍ତି ହଚିତ, ଫିରୋଜ ଆଉ ତରଣୀ ସାର, ଆମେ 3 ଆମେ ଆରେଷ୍ଟ କରୁଛୁ ଆଉ ଆଜି ସେମାନେ କୋର୍ଟ ଚାଲାଣ କରା। ଏମାନେ 3 ହେଉଛନ୍ତି କୌଣସି ଭଲ ପ୍ରକୃତିର ପିଲା ନୁହଁ, ଏମାନେ ହେଉଛନ୍ତି ମିସ୍କ୍ରିଏଣ୍ଟସ୍ ଆଉ ଚୋରି ଅଭିଯୋଗ ଅଛି, ଗଣ୍ଡଗୋଳ କରିବାର ମଧ୍ୟ ଅଭିଯୋଗ ଅଛି ଆଉ ସେମାନେ ଏହି ପ୍ରକାର ମଣିଷ ଅପରେଟିର କ୍ରିମିନାଲ। ଏହି ଘଟଣାରେ ଅଜିତ ଦୀପ, ଫିରୋଜ ଦୀପ ଓ ତରଣୀ ସେନ ନାମକ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଟିଟିଲାଗଡ଼ ଏସଡିପିଓଙ୍କ ସମେତ ସଇଁତଲା ଥାନାଧିକାରୀ ବାରିଣୀ ଦାସ ଓ ଏଆଇସି ଏମ୍ଡି ସୁନାନୀ ପ୍ରମୁଖ ଉପସ୍ଥିତ ଥିଲେ। ସଇଁତଲା ପ୍ରତିନିଧି ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।